ଫଳରେ ଗତ ଅଗଷ୍ଟ 23 ତାରିଖ ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ପୁରା ଭାରତବର୍ଷର ସମସ୍ତ ସମ୍ପତ୍ତିକୁ ବିକି ଦେବାକୁ, ବିକି ତ ଦେବେ ନାହିଁ, ତାଙ୍କୁ ଘରୋଇ ବ୍ୟବସାୟୀମାନଙ୍କୁ ଟେକି ଦେବାକୁ ନିଷ୍ପତ୍ତି କରିଛନ୍ତି। 1,32,000 କିଲୋମିଟର ଲମ୍ବା ଜାତୀୟ ରାଜପଥରୁ 26,700 କିଲୋମିଟର ସେମାନେ ଦେଇଦେବେ। ପ୍ରାୟ 14,000ରୁ ଅଧିକା ଟେଲିକମ୍ ଟାୱାର ସେମାନେ ଦେଇଦେବେ। ପାରାଦୀପ ପୋର୍ଟ ଠାରୁ ଭୁବନେଶ୍ୱର ବିମାନ ବନ୍ଦର ସମେତ ଶତାଧିକ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବନ୍ଦର, ପୋତାଶ୍ରୟ ଏଗୁଡ଼ିକ ସବୁ ଘରୋଇ ମାଲିକାନା ହାତକୁ ଚାଲିଯିବ। ଏପରିକି ବିଦ୍ୟୁତ ଉତ୍ପାଦନ, ସରବରାହ, ଷ୍ଟାଡିୟମ୍ ବି ସେମାନେ ଦେଇଦେବେ ଘରୋଇ ମାଲିକାନା ହାତକୁ। ଏ ଯେଉଁ ଅର୍ଥନୈତିକ ଆକ୍ରମଣ ଏବେ ଆରମ୍ଭ ହୋଇଛି, ତା ସାଙ୍ଗରେ ସେମାନେ ଆକ୍ରମଣ କରୁଛନ୍ତି ମଜଦୁରମାନଙ୍କ ଉପରେ ଏବଂ କୃଷକମାନଙ୍କ ଉପରେ। 10 ମାସ ହେଲା କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ କୃଷକମାନଙ୍କର କେବଳ ସମ୍ପର୍କ ନୁହଁ, ଆମ ଦେଶର 130 କୋଟି ଲୋକଙ୍କର ଖାଦ୍ୟ ସମସ୍ୟା ସହିତ ଜଡ଼ିତ। କୃଷକମାନେ ଦାବି କରୁଛନ୍ତି ଆମେ ସରକାରୀ ମଣ୍ଡିରୁ ଯେମିତି ଆମେ ଆମର ଫସଲ ବିକିବୁ ତାର ଗ୍ୟାରେଣ୍ଟି କର ଏବଂ ସର୍ବନିମ୍ନ ସହାୟକ ଦର ଧାର୍ଯ୍ୟ କରିବା ପାଇଁ ଆଇନଗତ ଭାବରେ ଏକ ବ୍ୟବସ୍ଥା ହେବ। ଏବଂ ଯେଉଁଭଳି ଭାବରେ ସେମାନେ ବର୍ତ୍ତମାନ ମୋଦି ସରକାର କୃଷକମାନଙ୍କ ଉପରେ ଜଘନ୍ୟ ଆକ୍ରମଣ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଯେତେବେଳେ ସମଗ୍ର ଉତ୍ତର ଭାରତର ଆନ୍ଦୋଳନ ଟେକୁଛି, ସେଇ ଆନ୍ଦୋଳନକୁ ଲାଠି ଦେଇକି ପୋଲିସ ଦେଇ ଦମନ କରିବାକୁ କେନ୍ଦ୍ର ସରକାର ମନ୍ତ୍ରୀମାନେ ଘୋଷଣା କରିଛନ୍ତି। ଗତ ଦେଖିବେ ପରଦିନ ସେମାନେ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି। ଆଉ ସେମାନେ ବିଚାର କରୁଛନ୍ତି ଯେ ଯେଉଁ ଲୋକମାନେ କେନ୍ଦ୍ର ସରକାର ବିରୁଦ୍ଧରେ ପଦେ କହିବେ ତାଙ୍କୁ ପିଟ, ମାର, ଜେଲଖାନାରେ ଭର୍ତ୍ତି କର, ତାଙ୍କୁ ଦେଶଦ୍ରୋହୀ ବୋଲି କୁହ, ଜାତୀୟତା ବିରୋଧୀ ବୋଲି କୁହ। ଅପରପଟେ ଆପଣ ଦେଖିବେ ଭାରତବର୍ଷ ସମ୍ବିଧାନ ଉପରେ ଆକ୍ରମଣ ଆସୁଛି। ଯେଭଳି ଭାବରେ ସେମାନେ ବିଭିନ୍ନ ରାଜ୍ୟ ରାଜ୍ୟକୁ ଏକାଠି ରଖିପାରୁନାହାନ୍ତି, ଯେଉଁଠି ବିଜେପି ଶାସନ କରୁଛି ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ମେଘାଳୟ ସହିତ ମିଜୋରାମର ସଂଗ୍ରାମ ବନ୍ଧୁକ ଧରିକି ସେମାନେ ଲଢ଼େଇ କରୁଛନ୍ତି। ଏବଂ ଅରପଟେ ଦେଖିବେ ଯେ ଭାରତବର୍ଷକୁ ନେଇକରି ସାମ୍ରାଜ୍ୟବାଦୀ ଶିବିର ପାଖରେ ସେମାନେ ଭର୍ତ୍ତି କରିଦେଇଛନ୍ତି। ଭାରତବର୍ଷ ସ୍ୱାଧୀନତା ହେଇଥିଲା ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ କରି ଏବଂ ସ୍ୱାଧୀନତା ପରଠାରୁ ଭାରତବର୍ଷ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଏକ ବିଶ୍ୱବ୍ୟାପୀ ନେତୃତ୍ୱ ନେଇଥିଲା। ନରେନ୍ଦ୍ର ମୋଦିଙ୍କ ଶାସନ ଅମଳରେ ସେମାନେ ତାକୁ ଧ୍ୱଂସ କରିଦେଲେ। 2014 ମସିହାରୁ ନରେନ୍ଦ୍ର ମୋଦି ଆସିଲା ପରେ 2020 ଭିତରେ ଦେଖିବେ ଆପଣ 16,50,000 ଶ୍ରମିକ ଯେଉଁମାନେ ସରକାରୀ ଉଦ୍ୟୋଗରେ କାମ କରୁଥିଲେ, ଏ 7 ବର୍ଷ ଭିତରେ ମୋଦିଙ୍କ ପିରିୟଡ଼ରେ ସେଟା 9,80,000 ଆସି ପହଞ୍ଚିଲା। ପ୍ରତ୍ୟେକ ମାସରେ 15 ଲକ୍ଷ ବେକାର ପୁଅ ଝିଅ ସେମାନେ ଶ୍ରମ ବଜାରକୁ ଆସୁଛନ୍ତି। ପ୍ରତ୍ୟେକ ବର୍ଷ 1 କୋଟି 80 ଲକ୍ଷ। ନରେନ୍ଦ୍ର ମୋଦି କହିଥିଲେ ଯେ 2 କୋଟି ଲୋକଙ୍କୁ ଚାକିରି ଦେବେ। ଆଜି ବେକାରମାନଙ୍କର ଅବସ୍ଥା ମାନେ କ'ଣ? ବେକାରମାନେ ହେଉଛନ୍ତି ପ୍ରତ୍ୟେକ ପରିବାର ଯେଉଁମାନେ ରୋଜଗାର ପୁଅ ଝିଅ, ସେମାନଙ୍କ ହାତରେ କାମ ନାହିଁ। ଦେଖିବେ ଯେ ଯେତେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ପ୍ରାୟ ତାଙ୍କର ସଂଖ୍ୟା ଲକ୍ଷାଧିକ, ଆଜି ସେ ବନ୍ଦ ହେଇଯାଇଛି। ମୋଦିଙ୍କର ଶାସନ କାଳରେ ଅମ୍ବାନୀର ସମ୍ପତ୍ତି ଘଣ୍ଟାକରେ 90 କୋଟି ଟଙ୍କା ବଢ଼ିଲା କରୋନା ପିରିୟଡ଼ରେ ପ୍ରତି ଘଣ୍ଟାରେ, ଏବଂ ଦିନକୁ 2300 କୋଟି ବଢ଼ିଲା। ସେତିକିବେଳେ ଭାରତବର୍ଷର ଦାରିଦ୍ର୍ୟ ଭିତରକୁ 23 କୋଟି ଲୋକ ଠେଲି ହେଇଗଲେ। ଦେଖିବେ ଯେଉଁ ଦାରିଦ୍ର୍ୟର ସୀମାରେଖା ବି ବର୍ତ୍ତମାନ ନରେନ୍ଦ୍ର ମୋଦି ଠିକ୍ କରୁନାହାନ୍ତି। ତେନ୍ଦୁଲକର କମିଟି ଏବଂ ରଙ୍ଗରାଜନ କମିଟି, ଯେଉଁ ଦୁଇଟା କମିଟି ଉପା ସରକାର ବସେଇଥିଲା ଯେ କେଉଁ ଲୋକ ଦରିଦ୍ର ବୋଲି ତାକୁ ନିର୍ଦ୍ଧାରଣ କରିବା ପାଇଁ, ରଙ୍ଗରାଜନ କମିଟି କହିଥିଲା 27 ଟଙ୍କା ଯଦି ଗ୍ରାମାଞ୍ଚଳରେ ଲୋକ ଡେଲି ଖର୍ଚ୍ଚ କରିପାରିଲେ ତାହେଲେ ସେମାନେ ଧନୀ ହେଇଗଲେ। ସେ କମିଟି ରିପୋର୍ଟକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। କିନ୍ତୁ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଲୋକ କିଏ ଯେ ଦରିଦ୍ର ହୋଇଛନ୍ତି, କେତେ ଦରିଦ୍ର ହୋଇଛନ୍ତି, ତାର କୌଣସି ସେମାନେ ସୀମା ସରହଦ କରୁନାହାନ୍ତି। ମୋଟାମୋଟି ଭାବରେ ଆମେ ଦେଖୁଛେ ଭାରତବର୍ଷରେ ବିଜେପି ହଟେଇବା ପାଇଁ ଏକ ବୃହତ୍ତର ରାଜନୈତିକ ମୋର୍ଚ୍ଚା ତିଆରି ହେଉଛି କେନ୍ଦ୍ର ସ୍ତରରେ। ଏବଂ ଏଇଟାକ ଭିତରେ ଆମେ କହୁଛୁ ଯେ ବାମପନ୍ଥୀମାନେ ଏ ମିଳିତ ଆନ୍ଦୋଳନର ସେମାନେ ଗୋଟେ ବୃହତ୍ତର ମେରୁଦଣ୍ଡ। ଯେଉଁଠି ବାମପନ୍ଥୀମାନେ ଚାହିଁଛନ୍ତି ମିଳିତ ଏକତାକୁ ବଞ୍ଚାଇ ରଖିବୁ, ସେଇଠି ସେ ରହିଛି। ଦେଖନ୍ତୁ ବଙ୍ଗଳାରେ, କେରଳରେ, ତ୍ରିପୁରାରେ ସରକାର ଥାଉ ନଥାଉ, ଯେଉଁ ଜାଗାରେ କିନ୍ତୁ ମିଳିତ ମଞ୍ଚ ରହିଛି। ଆଉ ଯେତେ ଜାଗାରେ ଦେଖିବେ, ସେ ମିଳିତ ମଞ୍ଚ ନିର୍ବାଚନ ଓରିଏଣ୍ଟେଡ୍ ହେଉଛି, ତାପରେ ଭାଙ୍ଗି ଯାଉଛି। ବାମପନ୍ଥୀମାନ ଶକ୍ତି ଯଦି ନ ବଢ଼େ, ତାହେଲେ ବିଜେପି ବିରୁଦ୍ଧରେ ଯେଉଁ ମିଳିତ ମୋର୍ଚ୍ଚା, ସେ ହେଇପାରିବ। ବାମପନ୍ଥୀମାନଙ୍କ ବ୍ୟତୀତ ଅନ୍ୟ କୌଣସି ପାର୍ଟି ବିଜେପି ବିରୁଦ୍ଧରେ ମତାଦର୍ଶଗତ ଲଢ଼େଇରେ ଠିଆ ହୋଇପାରିବ ନାହିଁ। ଏବଂ ଭାରତବର୍ଷକୁ ରକ୍ଷା କରିବା ପାଇଁ ଗାନ୍ଧିଜୀ ଯେଉଁ ଏକତାର ସ୍ଲୋଗାନ ଦେଇଥିଲେ, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଆଦିବାସୀ, ଦଳିତ, ମହିଳା, ଏ ସମସ୍ତଙ୍କୁ ଗୋଟେ ମଞ୍ଚରେ ସେ ଯେଉଁ ଠିକ୍ କରିଥିଲେ, ବର୍ତ୍ତମାନ ଭାରତବର୍ଷରେ ମୋଦି ସରକାର ଚାହୁଁଛନ୍ତି ଯେତେ ବିଭାଜନ କରାଯାଇପାରିବ, ଜାତି ନାଁରେ, ଧର୍ମରେ ଜାତିଆଣ ସଂଗଠନ ତିଆରି କର, ବିଭିନ୍ନ ଜାତିକି ନେଇକିରି ଜାତିଆଣ ସଂଗଠନ ତିଆରି କର, ଧର୍ମୀୟ ସଂଗଠନ ତିଆରି କର, ଭାଷାଭିତ୍ତିକ ସଂଗଠନ ତିଆରି କର। ଏଇଟା ଭାରତବର୍ଷକୁ ସେମାନେ ଚାହୁଁଛନ୍ତି ଖଣ୍ଡ ଖଣ୍ଡ କରିଦେବେ। ବିଜେପି ଚାହୁଁଛି ଦେଶକୁ ଦୁର୍ବଳ କରିବାକୁ। ବିଜେପି ଶାସନରେ କୌଣସିଟି ଆମର ଭାରତବର୍ଷ ଅଞ୍ଚଳ ଶକ୍ତିଶାଳୀ ହେଇପାରୁନାହିଁ। ଭାରତବର୍ଷ ଦୁର୍ବଳ ହେଇଛି ବିଜେପି ଶାସନ ଅମଳରେ। ଆମେ ଯଦି ବିଜେପି ଶାସନ ନ ହଟିଲା ପର୍ଯ୍ୟନ୍ତ ଏ ଦେଶ ପ୍ରକୃତରେ ଠିକ୍ ଭାବରେ ଯାଇପାରିବନି। ଯେଉଁ ସମ୍ବିଧାନ ନେଇକିରି ଏମାନେ, ସମ୍ବିଧାନକୁ ଶପଥ ନେଇକି ଏମାନେ ସରକାର ଯାଇଛନ୍ତି, ଏମାନେ ସେ ସମ୍ବିଧାନକୁ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ଏ ପରିସ୍ଥିତିରେ ସିପିଆଇଏମ୍ ବିଚାର କରେ ଯେ ସିପିଆଇଏମ୍ର ଶକ୍ତି ବଢ଼ିବା ଦରକାର ଏବଂ ବାମପନ୍ଥୀମାନଙ୍କର ଶକ୍ତି ବଢ଼ିବା ଦରକାର, ଅନ୍ୟ ଗଣତାନ୍ତ୍ରିକ ଶକ୍ତିମାନଙ୍କର ଶକ୍ତି ବଢ଼ିବା ଦରକାର। ଏ ତିନିଟା ଫେଜ୍ର ଆନ୍ଦୋଳନ। ଗୋଟେ ହେଉଛି ସିପିଆଇଏମ୍କୁ ଶକ୍ତିଶାଳୀ କରିବୁ, ଆମେ ନିଷ୍ପତ୍ତି ନେଉଛୁ। ବାମପନ୍ଥୀମାନଙ୍କ ଏକତାକୁ ସୁଦୃଢ଼ କରିବୁ ଏବଂ ବୃହତ୍ତର ଗଣତାନ୍ତ୍ରିକ ଶକ୍ତିମାନଙ୍କୁ କେମିତି ବିଜେପି ବିରୁଦ୍ଧରେ, ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ, କର୍ପୋରେଟ୍ମାନଙ୍କ ରାଜନୀତି ବିରୁଦ୍ଧରେ, କର୍ପୋରେଟ୍ମାନଙ୍କ ଆକ୍ରମଣ ବିରୁଦ୍ଧରେ ଆମେ କେମିତି ଦେଶକୁ ରକ୍ଷା କରିବୁ, ଦେଶବାସୀଙ୍କୁ ରକ୍ଷା କରିବୁ, ଦେଶର ଭବିଷ୍ୟତକୁ ଆଗେଇବୁ, ସେଇଟା ହେଉଛି ଆମ ଆଗରେ ସବୁଠୁ ବଡ଼ କର୍ତ୍ତବ୍ୟ। ଏଇଟା ହେଉଛି ଆମର ପାର୍ଟିର ଆହ୍ୱାନ ଏବଂ ଆମେ ଆଶା କରୁଛୁ ଯେ ବାଲେଶ୍ୱର ଜିଲ୍ଲାର ଆଗାମୀ ଦିନରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଲୋକଙ୍କର ପ୍ରସଙ୍ଗକୁ ନେଇକି ଆହୁରି ଆନ୍ଦୋଳନରେ ଝାସ ଦେବ।